ଆମ କମ୍ପାନୀର ଗୋଟେ ନୂଆ ପ୍ଲଟିଂ ପ୍ରୋଜେକ୍ଟ ହେଉଛି ଏଇଟା ଭୁବନେଶ୍ୱର ଉତ୍ତରା ବାଳଘାଟିରେ। ଏଠି ଆପଣଙ୍କର ଦେଖନ୍ତୁ ଆମେ ଅଲରେଡ଼ି ପ୍ଲଟ୍ରେ 30 ଫିଟ୍ ରୋଡ଼ ଦେଇଛୁ ଆଉ ଡ୍ରେନେଜ୍ ସିଷ୍ଟମ୍ ଅଛି। ଦେଖନ୍ତୁ ଏଠି ଅଲରେଡ଼ି ଆମେ ଡ୍ରେନେଜ୍ ସିଷ୍ଟମ୍ ବି କରୁଛୁ। 30 ଫିଟ୍ ରୋଡ଼ କମ୍ପାନୀ ତରଫରୁ ପାଉଛନ୍ତି, ଇଲେକ୍ଟ୍ରିଫିକେସନ୍ ବି ପାଉଛନ୍ତି, ପ୍ଲସ୍ ତା ସହିତ ଘର ବାଡ଼ି ବି କରିକି ଦିଆହେବ। ଏଠି ଆପଣ କମ୍ପାନୀ ତରଫରୁ ସବୁ ଫ୍ୟାସିଲିଟି ପାଉଛନ୍ତି। ଏଠି ନେଇକିନା ସାଙ୍ଗେ ସାଙ୍ଗେ ଘର କରିପାରିବେ, କାରଣ ଏପଟେ ଆପଣଙ୍କର ପ୍ଲଟ୍ର ଚାରିପଟେ ଅଲରେଡ଼ି ଘର ଅଛି, ଲୋକ ସବୁ ଘର କରି ରହିଲେଣି। ଏଇ ଯଦି ନମ୍ବର ମୋର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆପଣ ସାଇଟ୍ ଭିଜିଟ୍ ଦେଖିବା ପାଇଁ। ଏଠି ଦେଖନ୍ତୁ ବଢ଼ିଆ ପ୍ଲଟ୍ ଅଛି, ସାଙ୍ଗେ ସାଙ୍ଗେ ନେଇ ଘର କରିପାରିବେ। 30 ଅଲରେଡ଼ି ପଜେସନ୍ ହେଇକି ପ୍ଲଟ୍ ଅଛି। 30 ଫିଟ୍ ରୋଡ଼, ଡ୍ରେନେଜ୍, ଇଲେକ୍ଟ୍ରିଫିକେସନ୍, ଘର ବାଡ଼ି କମ୍ପାନୀ ତରଫରୁ ଆପଣ ପାଇବେ। ଏଇ ନମ୍ବର ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ସାଇଟ୍ ଦେଖନ୍ତୁ।